ଛେଣ୍ଡିପଦା ବିଧାନସଭା ପାଇଁ ବିଜେଡି ତରଫରୁ ଶକ୍ତି ପ୍ରଦର୍ଶନ କରି ନିଜର ସମର୍ଥକଙ୍କ ଗହଣରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁଶାନ୍ତ ବେହେରା। ପ୍ରଥମେ କୋଶଳାରେ ମା ରାମଚଣ୍ଡୀଙ୍କ ଆଶୀର୍ବାଦ ନେଇ ଅନୁଗୁଳ ଆସିଥିଲେ ଓ ଅନୁଗୁଳରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ସମର୍ଥକଙ୍କ ସହିତ ଅନୁଗୁଳ ସହର ପରିକ୍ରମା କରିଥିଲେ। ଏହି ନିର୍ବାଚନୀ ପରିକ୍ରମାରେ ସୁଶାନ୍ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ ଓ ସେଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଓ ଦଳ ଦେଇଥିବା ଗୁରୁଦାୟିତ୍ୱକୁ ସୁଚାରୁରୂପେ ସମ୍ପାଦନ କରିବା ପାଇଁ ଲୋକମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ସେ କହିଛନ୍ତି। ଛେଣ୍ଡିପଦାରେ ନବୀନ ସରକାରଙ୍କୁ ବିକାଶଧାରା ଜାରି ରଖିବା ସହିତ ଛେଣ୍ଡିପଦାକୁ କିଭଳି ଅଧିକ ଉନ୍ନତି କରିହେବ ସେ ଦିଗରେ କାର୍ଯ୍ୟ କରିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସେ ଅନୁରୋଧ କରିଥିଲେ। ମୁଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସୁଶାନ୍ତ କୁମାର ବେହେରା ବିଜୁ ଜନତା ଦଳ ତରଫରୁ ଆଜି ପ୍ରାର୍ଥୀପତ୍ର ଦାଖଲ କଲି ଏବଂ ଏ ପ୍ରାର୍ଥୀପତ୍ରରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଯୁବକ ଭାଇମାନେ ମା ମାଉସୀମାନେ ଆଜି ମୋର ନାମାଙ୍କନ ପତ୍ରରେ ଯେଉଁଭଳି ଜନସମୁଦ୍ରରେ ଯୋଗ ଦେଇଥିଲେ ମୁଁ ଏଥିରୁ ନିଶ୍ଚିନ୍ତ ଭାବରେ ସ୍ପଷ୍ଟ ଅନୁମାନ କରୁଛି ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ତୃତୀୟ ଥର ମଧ୍ୟ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ବଜାୟ କରିକି ରଖିବ ଏବଂ ଏଠି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯିଏକି ନିର୍ବାଚନ ଲଢ଼ୁଛନ୍ତି ସାଂସଦ ସମ୍ବଲପୁର ସାଂସଦ କ୍ଷେତ୍ରରୁ ସେ ମଧ୍ୟ 25,000 ଉର୍ଦ୍ଧ ଭୋଟରେ ଜୟଯୁକ୍ତ ହେବେ ଏଥିରେ କୌଣସି ଦ୍ୱିଧା ମତ ନାହିଁ। ଆଗାମୀ 5 ବର୍ଷକୁ ଯେଉଁ ବିକାଶର ଧାରା ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ବଜାୟ କରିକି ରଖିଛି ସେ ବିକାଶ ଧାରାକୁ ବଜାୟ କରିକି ରଖିବୁ ଏବଂ ଲୋକମାନଙ୍କର ହୃଦୟ ଜିଣିବୁ ବୋଲି ଆଶା ବିଶ୍ୱାସ କରୁଛୁ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବଡ଼ ସମସ୍ୟାର ସମାଧାନ କରିବାକୁ ଆମେ ଯାଉଛୁ। ଯେଉଁ ଅଞ୍ଚଳରେ ଖଣି ଖଦାନର କାର୍ଯ୍ୟକ୍ରମ ଚାଲିଛି ଲୋକ ଜନସାଧାରଣ ଯେଉଁ ପର୍ଯ୍ୟନ୍ତ ତାଙ୍କର ଇଚ୍ଛା ବ୍ୟକ୍ତ ନ କରିବେ ଆମେ ସେଠି ଖଣି ଆଦୌ ହେଲେ କରାଇବାର ସୁଯୋଗ ଦେବୁ ନାହିଁ। ପାଣି ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାନୀୟ ଜଳ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଜାଗାରେ ମେଘା ୱାଟର ସପ୍ଲାଇ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ତରଫରୁ ଆମେ ପଇସା ଦେଇସାରିଛୁ 450 କୋଟି ଟଙ୍କା। ତାହା ଦ୍ରୁତଗତିରେ କାର୍ଯ୍ୟକ୍ରମ ଚାଲିଛି। କରୋନା ଯେଉଁ 2 ବର୍ଷ ବାଧକ ସାଜିଲା 2 ବର୍ଷର ଯେଉଁ କାମ ବ୍ରେକ୍ ଅଛି ଏଇ ନିଶ୍ଚିନ୍ତ ଭାବରେ ଯେଉଁ 23ର ଆଶା ବିଶ୍ୱାସ ଥିଲା ଆମେ ପାଣି ଦେବା ପାଇଁ ବର୍ଷେ ଦେଢ଼ ବର୍ଷ ଭିତରେ ସବୁ ଘର ଟୁ ଘର ଟ୍ୟାପ୍ ଟୁ ଟ୍ୟାପ୍ ପାନୀୟ ଜଳ ପାଇବେ ଏଥିରେ କୌଣସି ଦ୍ୱିଧା ମତ ନାହିଁ। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ।